ନମସ୍କାର ସାଙ୍ଗମାନେ। ସକାଳେ ବ୍ୟସ୍ତବହୁଳତା ଭିତରେ ଯାହା ବି ଇଚ୍ଛା ହୁଏ, ସେଇଟା ଖାଇ ହୁଏନି। ତ ସେଥିପାଇଁ ମୁଁ ସବୁବେଳେ ସନ୍ଧ୍ୟା, ମାନେ ରାତି ଖାଇବାରେ ଯାହା ଜିନିଷ ଇଚ୍ଛା ହେଇଥିବ, ରାତି ଖାଇବାରେ ସେ ଜିନିଷଟା କରିକି ଖାଇବି। ସେଥିପାଇଁ ଆଜି ଚଣା ଭିଜା ହେଇଥିଲା। ଆଜି ଏମିତିରେ ବି ଗୁରୁବାର ଥିଲା। ତ ଆଳୁ, ଚଣା ଆଉ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ପ୍ରେସରରେ ଦୁଇଟା ଭଲସେ ସିଟି ମାରି ଦେଇଥିଲୁ। ତାପରେ ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ। ସେତିକି ଭିତରେ ମା ଅଦା ରସୁଣ ପେଷ୍ଟ ପାଇଁ ଯାହା ଯାହା ଦରକାର, ସବୁ ଜିନିଷ ସଜାଡ଼ି ଦେଇଥିଲେ। ତାପରେ କଡ଼େଇରେ ଟିକେ ତେଲ ପକାଇକି, ଜିରା ପକାଇକି ପିଆଜକୁ ଛୁଙ୍କ କରିଦେଇଥିଲୁ। ପିଆଜ ହେଲା ପରେ ଅଦା ରସୁଣ ପେଷ୍ଟ ପକାଇ ଦେଇଥିଲୁ। ସେ ଅଦା ରସୁଣ ପେଷ୍ଟଟା ଟିକେ ଭଲସେ କଷି ହେଲା ପରେ ତା ଦେହରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଚିକେନ୍ ମସଲା, ଯାହା ବି ଗରମ ମସଲା, ଯେତିକି ବେସିକ୍ ମସଲା ସବୁ ପକାଇ ଦେଇଥିଲୁ। ତାପରେ ଟମାଟୋ ପ୍ୟୁରି ଯେଉଁଟା କରିଥିଲୁ, ସେଇଟା ଆଡ଼୍ କରିଦେଇଥିଲୁ। ଟିକେ ସବୁ ମସଲା କଷାକଷି କଲା ପରେ ଆଳୁକୁ ମାନେ ସିଝେଇ ସାରିଲା ପରେ ଟିକେ ଛୋଟ ଛୋଟ କରିକି ଏମିତି ଖଣ୍ଡ କରିକି ପକାଇଲେ ତା ତରକାରୀଟା ଟିକେ ବହଳିଆ ଆସିବ। ତାପରେ ଆଳୁ ଆଉ ଚଣାକୁ ମା ଭଲସେ ପକାଇକି ଟିକେ ଏପଟ ସେପଟ କରି ଭଲସେ କଷିଥିଲେ। କଷି ସାରିଲା ପରେ ଟିକେ 5 ମିନିଟ୍ ପରେ ପାଣି ଦେଇ ଦେଇଥିଲେ। ପାଣିଟା ଭଲସେ ଫୁଟିଲା ପରେ ମା ସେଥିରେ ଗରମ ମସଲା ପକାଇ ଦେଇଥିଲେ। ଗରମ ମସଲା ପକାଇ ସାରିଲା ପରେ ଏବେ ତରକାରୀ ପୁରା ରେଡ଼ି ହେଇଯାଇଥିଲା। ତରକାରୀଟା ତ ବହୁତ ଭଲ ଦେଖାହେଉଥିଲା। ଟିକେ ଟେଷ୍ଟ କରିଥିଲେ ନିଜେ। ମା ନିଜେ ଟେଷ୍ଟ କରିକି କହିଲେ କେମିତି ହେଇଛି। ବହୁତ ବଢ଼ିଆ ହେଇଥିଲା ତରକାରୀ। ଏଠି ମା ଟେଷ୍ଟ କରୁଛନ୍ତି ମା ତରକାରୀ। କେମିତି ହେଇଛି ଖାଇକି ତରକାରୀ? ବଢ଼ିଆ ହେଇଛି।